ଆଉ ସେ କଥା ଲଜ୍ଜା, ଶିକ୍ଷକ ଖାଲି ଅଙ୍ଗନବାଡ଼ି ଯେଉଁମାନେ ତାଙ୍କୁ ସାହାଯ୍ୟ କରି ଭୋଟ୍ କରୁଛନ୍ତି ସିଏ, ଆଉ ଦେଖୁନ ତମେ ଏଇ ଯେଉଁ ସିକ୍ୟୁରିଟି ସିଏ, ହେଲ୍ଥ ଡିପାର୍ଟମେଣ୍ଟର ସିଏ, ମାଷ୍ଟରାଣୀ ମାଷ୍ଟର ସିଏ ସମସ୍ତ ଆନ୍ଦୋଳନରେ ବସିଛନ୍ତି। ୟାଙ୍କ କଥା ବୁଝିବାଙ୍କ ସମୟ ଅଛି? ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନା ଡାକ୍ତର ନାହାନ୍ତି, ANM ନାହାନ୍ତି, BLW ନାହାନ୍ତି ଚାଷ କରିବା ପାଇଁ, କିନ୍ତୁ ଆମେ ଶିଳ୍ପ ପାଇଁ 1100 କୋଟି ଟଙ୍କା ବରବାଦ କରିସାରିଲେଣି ମେକ୍ ଇନ୍ ଓଡ଼ିଶା ନାଁରେ। ଆଉ ଜାପାନ ଯାଇଛନ୍ତି କାଲି, କ'ଣ ଗୋଟେ ଘୋଷଣା କରିସାରିଲେଣି ବିଶ୍ୱରେ ସବୁଠୁ ବଡ଼ ଶିଳ୍ପ ହେବ ଷ୍ଟିଲ୍ ଶିଳ୍ପ, ନୂଆପଥର। ତା'ମାନେ ଆମ ପଥର ଖଣିକି ମାରି ପଇସା ରୋଜଗାର କରିବା ବାଟ।